ये होचे रायगड़ा सदर ब्लॉक टिकरपड़ा गाँवर दृश्य। एठारे रहुचंती 30 परिवार रो 120 रु ऊर्ध ग्रामवासी। हेले एठारे पानीय जल ग्रामवासी को पाई पर्याप्त नुहे। गाँवे थिबा दुईटी नलकूप मध्यरु 3 वर्ष धरी गोटे अचल होई पड़ी रहिछि। फळरे गोटे नलकूप रे घंटा घंटा लागुछि लंबा लाइन, जेउथि पाई अचल नलकूप मरामती होई नथिले मध्य सेथिरु जल निर्गत हेबा आशा नै गाँवर लोके अचल नलकूप पाखरे पहुँचि हैरान होउछन्ती। ପାଣି ଗୋଟେ ଟେବୁଲ ଅଛି, ଖରାରେ ପାଣି ବେଶୀ ଆସୁନାହିଁ। ସେ ଗୋଟେ ଆମର ଅସୁବିଧା କରୁଛି, ପାଣି ସୁବିଧା କରନ୍ତୁ ଆଜ୍ଞା। ତୁମ ପାଖରେ ମୁଁ ଆସିବି କି ତୁମେ କହିଦେଉଛୁ। ସେ ଗାଁର ଏକା ଲୋକମାନଙ୍କୁ କେତେ ଜଣ କେତେ ଘର ଅଛି କ'ଣ, 20 ଘର ଅଛି। ଟିକରପଡ଼ା ଗାଁରେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ତରଫରୁ 2 ନଳକୂପ ଦିଆଯାଇଥିଲେ ସୁଦ୍ଧା ଦୀର୍ଘ ବର୍ଷ ଧରି ଗୋଟିଏ ଅଚଳ ହୋଇ ପଡ଼ି ରହିଛି। ଦୀର୍ଘ ବର୍ଷ ହେବ ଗାଁରେ ବିଭାଗୀୟ ଅଧିକାରୀଙ୍କ ପାଦ ପଡ଼ିନି। ଦିନ ମଜୁରୀ କରି ଚଳୁଥିବା ଟିକରପଡ଼ା ଗାଁର ଆଦିବାସୀ ପାନୀୟ ଜଳ ସମସ୍ୟା ନେଇ ବିଭାଗ ପାଖରେ ଉପସ୍ଥାପନ କରିବାରେ ହୋଇଛନ୍ତି ଅସମର୍ଥ। ଅପରପକ୍ଷେ ଟିକରପଡ଼ା ଗାଁରେ ଥିବା ପାନୀୟ ଜଳ ସମସ୍ୟା ଯଥାଶୀଘ୍ର ସମାଧାନ କରାଯାଇ ଗାଁ ଲୋକଙ୍କୁ ପାଣି ଯୋଗାଇ ଦିଆଯିବ ବୋଲି ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ରାୟଗଡ଼ା ସହରରୁ ମାତ୍ର 22 କିଲୋମିଟର ଦୂର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ, ପଞ୍ଚାୟତରୁ ମାତ୍ର ଟିକରପଡ଼ା ଗୋଟେ 1.5 କିଲୋମିଟରରୁ 2 କିଲୋମିଟର ଦୂର। ଟିକରପଡ଼ା ଗ୍ରାମରେ ଜଳ ସମସ୍ୟା ଆଜିକୁ ଦୀର୍ଘ 2 ବର୍ଷ ହେଲା ଧରି ରହିଛି। 2 ବୋରୱେଲ୍ ଅଛି, ସେଥିରୁ ଗୋଟେ ବୋରୱେଲ୍ କାମ କରୁନାହିଁ। ଗ୍ରାମୀଣ ଜଳ ଯୋଗାଣ ବିଭାଗକୁ ବାରମ୍ବାର କମ୍ପ୍ଲେନ୍ କରାଯାଇଥିଲା। ଜିଲ୍ଲା କଂଗ୍ରେସ କମିଟି ତରଫରୁ ମାନ୍ୟବର ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଥରେ ଏ ବିଷୟରେ ଲିଖିତ ଭାବେ ଦେଇଥିଲୁ, ନା ଗ୍ରାମ ପଞ୍ଚାୟତ ରିପେୟାର କରୁଛନ୍ତି ବୋରୱେଲ୍, ନା ଗ୍ରାମୀଣ ଜଳ ଯୋଗାଣ ବିଭାଗ ରିପେୟାର କରୁଛନ୍ତି। ସମସ୍ୟା ନେଇ ଗ୍ରାମ୍ୟ ଜଳ ଯୋଗାଣ ଅଧିକାରୀଙ୍କ ସହ ସମ୍ପର୍କ କରିଥିଲୁ, ହେଲେ ସେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଥିଲେ। ଗ୍ରୀଷ୍ମ ଆରମ୍ଭରୁ ରାୟଗଡ଼ା ଜିଲ୍ଲାର ଟିକରପଡ଼ା ଗ୍ରାମରେ ଦେଖାଯାଇଛି ଜଳ ସଙ୍କଟ। ଦୀର୍ଘ 2 ବର୍ଷ ଧରି ଗ୍ରାମବାସୀ ଯୁଜୁଛନ୍ତି ଜଳ ସଙ୍କଟରେ। ନିର୍ବାହୀ ଯନ୍ତ୍ରୀଙ୍କର ହସ୍ତକ୍ଷେପ ପରେ ଏହି ଜଳ ସମସ୍ୟା କେବେ ଦୂର ହେବ ତାହା କେବଳ ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ କ୍ୟାମେରା ପର୍ସନ୍ ସନ୍ତୋଷଙ୍କ ସହ ମୃତ୍ୟୁଞ୍ଜୟ ନନ୍ଦ ଅର୍ଗସ୍ ନ୍ୟୁଜ୍।